दुर्गम ଅଞ୍ଚଳରେ ଆଜି ମଧ୍ୟ ଲୋକଙ୍କ ଦୁଃଖ କହିଲେ ନ ସରେ। କେଉଁଠି ପହଞ୍ଚିବାକୁ ଭଲ ରାସ୍ତାଟିଏ ନାହିଁ ତ, କେଉଁଠି ପିଇବା ପାଣି ଟିକିଏ ମିଳୁନି, କେଉଁଠି ଆଲୋକ ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ଶିକ୍ଷା ସବୁ କ୍ଷେତ୍ରରେ ଅବହେଳିତ ହୋଇ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ଉପାନ୍ତବାସୀ। ଏଭଳି ପରିସ୍ଥିତିରେ ସେଠାକାର ଅଧିବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଛନ୍ତି ସାମାଜିକ ସଂଗଠନ ହେଲ୍ପ ଇଣ୍ଡିଆର ସଦସ୍ୟମାନେ। ଦେଖିବା ଗଞ୍ଜାମ ଭଞ୍ଜନଗର ଅଞ୍ଚଳରୁ ଏହି ଖବର। ଗାଁକୁ ନାହିଁ ରାସ୍ତା, ପାଦଚଲା ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଛି। କେତେବେଳେ ପଥୁରିଆ ରାସ୍ତା ତ କେତେବେଳେ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ସୁଦୂର ଭୁବନେଶ୍ୱରରୁ ବୋଲେରୋ ଏବଂ ବାଇକ୍ ଯୋଗେ ଏହି ଦୁର୍ଗମ ଅଞ୍ଚଳକୁ ଆସିଛନ୍ତି ହେଲ୍ପ ଇଣ୍ଡିଆର ସଦସ୍ୟ ଥିବା ଯୁବକମାନେ। ପାଦଚଲା ପଥୁରିଆ ଅଣଓସିରିଆ ରାସ୍ତାରେ ବଣ୍ଟନ ପାଇଁ ଆଣିଥିବା ସାମଗ୍ରୀଗୁଡ଼ିକୁ କିଏ ମୁଣ୍ଡରେ ତ କିଏ ହାତରେ ଧରି ଚାଲି ଚାଲି କିଲୋମିଟର ଦୂର ଅତିକ୍ରମ କରି ଗାଁରେ ପହଞ୍ଚିବା ପରେ ସହରରୁ ବୋହି ଆଣିଥିବା ପୋଷାକ ଲୁଗାପଟା କମ୍ବଳ ଜୋତା ଚପଲ ସବୁ ଗାଁ ଦାଣ୍ଡରେ ଦୋକାନ ପକାଇବା ଭଳି ସଜାଯାଇଛି। ଯାହାର ଯାହା ପସନ୍ଦ ସମସ୍ତେ ନେଇଛନ୍ତି। ଭଞ୍ଜନଗର ବ୍ଲକ ବାଇବାଲି ପଞ୍ଚାୟତର ଦୁର୍ଗମ ତଡ଼ମା ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପ୍ରାୟ 250 କିଲୋମିଟର ଦୂରରୁ ଉପାନ୍ତବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆସିଥିବା ଯୁବକମାନେ ଉପାନ୍ତବାସୀଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିବା ସହିତ ସେମାନଙ୍କ ସମସ୍ୟା ବୁଝିଛନ୍ତି। ତାଙ୍କ ସହିତ ସମୟ କଟାଇବା ସହିତ ନାଚ ଗୀତ କରି ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ତଡ଼ମା ପରେ ମୁଜାଗଡ଼ ପଞ୍ଚାୟତର ଆଉ ଗୋଟିଏ ଉପାନ୍ତ ଗାଁ ଢେପାଗୁଡ଼ାରେ ଟିମ୍ ପହଞ୍ଚିଥିଲେ। ସେହି ଗାଁକୁ ପହଞ୍ଚିବାକୁ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ କାଠପୋଲ ହିଁ ଭରସା। କାଠପୋଲ ଉପର ଦେଇ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ପହଞ୍ଚିଥିଲେ ଗାଁକୁ। ସେହି ଗାଁରେ ମଧ୍ୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ତାଙ୍କ ସହିତ ମଧ୍ୟ ହସଖୁସିରେ ସମୟ କାଟିଥିଲେ ହେଲ୍ପିଂ ହେଡ୍ର ସଦସ୍ୟମାନେ। ଗ୍ରାମବାସୀ ମଧ୍ୟ ଯୁବକଙ୍କ କାର୍ଯ୍ୟକୁ ସାଧୁବାଦ ଜଣାଇବା ସହିତ ନିଜ ଗାଁ ସମସ୍ୟା ସମ୍ପର୍କରେ ବଖାଣିଥିଲେ। ସତେ ଯେପରି ସେମାନେ ଖୁବ୍ ଆପଣାର ଭଳି ବ୍ୟବହାର କରୁଥିବାର ଲକ୍ଷ୍ୟ କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ। ହଁ, ଆମ ଟିକେ ସବୁ ପିନ୍ଧିବା ପାଇଁ, ଲଗାଇବା ପାଇଁ, ଘୋଡ଼ି ହେବା ପାଇଁ ସବୁ ଦେଲେ ଆମେ ଅନେକ ଖୁସି। କ'ଣ କହୁ ବୋଇଲେ, ସବୁ ତ ଅସୁବିଧା କରିଦେଲେ, ଆଉ ଆମେ ତ ତାଙ୍କ ପଛରେ ଗୁଡ଼ଉଛୁ। ରାସ୍ତା ନାହିଁ, ଘାଟ ନାହିଁ, କି ପାଣି ଯୋଜନା ଟିକେ ନାହିଁ, ହାତୀ ଘର ପଶିଯାଉଛି, ବାଘ ଘର ପଶିଯାଉଛି, ନାଇନ୍ ଟିକେ ନାହିଁ, କି ବଲ୍ ଫୁଟେ ଦେଉନାହାନ୍ତି, ସବୁର ଅସୁବିଧା ପଡ଼ିଛି। ଏଇଠି ଆମର ତେଲରୁ ଲୁଣରୁ ମରିଚରୁ ପିଆଜରୁ ଖାଇବା ପିଇବାରୁ ପାଣିରୁ ରାସ୍ତାଘାଟରୁ ସବୁ ଅସୁବିଧା ହେଉଛି। ଆମେ ଏତେ ଦୂର ଯାଇକରି ଆମେ କିଛି କରିପାରୁନୁ, ଚାଲି ଚାଲି କେତେ ଯିବୁ ଯା ଆସ କରିବୁ। ଗୋଟେ ସପ୍ତାହ ଭିତରେ ଯଦି ଆମେ ଜିନିଷପତ୍ର କିଣିକିରି ଆଣିବୁ ତାହେଲେ ଗୋଟେ ସପ୍ତାହ ବି ଚଳିପାରୁନୁ। ଦେଖନ୍ତୁ, ଆମର ଏଇ ହେଲ୍ପିଙ୍ଗ ସଂଗଠନଟି 14 ଡିଷ୍ଟ୍ରିକ୍ଟରେ ଚାଲୁଅଛି। ଆମର ଗଞ୍ଜାମରେ ବି ମୁଜାଗଡ଼ରେ ଆମ ଗ୍ରୁପ୍ ଅଛି। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ମୁଜାଗଡ଼ ଯୁବ ଭାଇମାନେ ଅଛନ୍ତି, ଯେଉଁମାନେ ହେଲ୍ପ ଇଣ୍ଡିଆକୁ ଏତେ ଆଗକୁ ନେଉଛନ୍ତି, ଅସହାୟ ଲୋକମାନେ ପହଞ୍ଚିପାରୁଛନ୍ତି, ତାକୁ ଧନ୍ୟବାଦ ଦେବି। ପ୍ରଥମେ କହିବି, ଆପଣ ଦେଖନ୍ତୁ ଭୁବନେଶ୍ୱରରେ ରହୁଛୁ, କିନ୍ତୁ କମଳର ଆବଶ୍ୟକତା ଅଛି, କପଡ଼ାର ଆବଶ୍ୟକତା ଅଛି, ଆଦିବାସୀ ଲୋକମାନେ ଅଛନ୍ତି, ଏମାନଙ୍କର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ଭାବିଲୁ ଯଦି କମଳ ସେଠି ଯାଇକି ଆମେ ପହଞ୍ଚାଇ ପାରିବୁ, ଭଗବାନଙ୍କୁ ତାଠୁ ବଢ଼ିକି ପୁଣ୍ୟ ହେବନି। ସେଥିପାଇଁ ଆମେ ବାହାରିଥିଲୁ ଆଜି ଆମର ସଦସ୍ୟମାନଙ୍କ ସହିତ, ଆମ ଗଞ୍ଜାମର ସଦସ୍ୟ ମଞ୍ଚ। ପ୍ରଥମେ ଯାଇଥିଲୁ ଆମେ ଟଣ୍ଡମା ଗାଁକୁ ଯାଇଥିଲୁ, ସେଠି ତ ଅବସ୍ଥା ପୁରା ଶୋଚନୀୟ। ମାନେ ପାଣି ଝରଣା ଯେଉଁ ଟାଇମ୍ରେ ନଈ ଅଛି, ପାରି ହେଇକି ଯିବେ ଜଙ୍ଗଲ ଭିତରେ 8-10 କିଲୋମିଟର ଗଲା ପରେ ସେ ଗାଁରେ ପହଞ୍ଚିବେ। ଗାଁରେ ବହୁତ ଅସୁବିଧା ଦେଖିଲୁ। ଆଉ ଏଠି ତ ଆମେ ଆସିଛୁ ଢେପାଗୁଡ଼ା, ଏଠି ମାନେ ଆସିବା ପାଇଁ କାଠ ପୋଲ ଭରସା, ବର୍ଷା ହେଲେ କାଠ ପୋଲ ଉପରେ ପାଣି ଯାଏ, ମେଡ଼ିକାଲ ବି ଯିବା ପାଇଁ ବହୁତ ଅସୁବିଧା। ମାଆ ମାନେ କହୁଥିଲେ ଦେଖିକି ବହୁତ ଦୁଃଖ ଲାଗିଲା। ଆଉ ମୁଁ ଏତିକି କ'ଣ କହିବି, ସରକାରକୁ ବିନୀତ ଅନୁରୋଧ କରୁଛି, ଏଇ ଯେଉଁ ଅଞ୍ଚଳ ସବୁ ଅଛି ଆପଣ ଅପହଞ୍ଚ ଅଞ୍ଚଳ, ତାଙ୍କୁ ଧ୍ୟାନ ଦିଅନ୍ତୁ। ଏମାନେ ବି ଆମ ସମାଜର ମାନେ ମଣିଷ, ମାନେ ଏମାନେ ଯଦି ଖୁସି ହେବେ ଆମ ଦେଶ ଖୁସି ହେବ। ଏମାନେ ଚାଷବାସ କରୁଛନ୍ତି, ଚଳୁଛନ୍ତି, ଏମାନେ ବି ଅନ୍ନଦାତା, ଏମାନେ ଆମ ପେଟକୁ ଦାନା ଦେଉଛନ୍ତି, ଚାଉଳ ଦେଉଛନ୍ତି। ଏମାନେ ଯଦି ଖୁସି ହେବେ ଆମ ଭାରତ ଖୁସି ହେବ। ଏଇଠୁ ହିଁ ଆମ ଦେଖନ୍ତୁ, ଏଇଠି ଚାଉଳ ଯାଇକି ବମ୍ବେ ଦିଲ୍ଲୀ ଭୁବନେଶ୍ୱର କଟକରେ ଲୋକମାନେ ଖୁସି ରହୁଛନ୍ତି, ଚାଷ ଏଇଠି ହେଉଛି, ଲୋକମାନେ ଖୁସି ରହୁଛନ୍ତି ଭୁବନେଶ୍ୱରରେ। ଏମାନେ ଯଦି ଖୁସି ରହିବେ ଭୁବନେଶ୍ୱର ଆଉ ଖୁସି ହେବ, ଆଉ ଓଡ଼ିଶା ବି ଆଉ ଖୁସି ହେବ। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV ଓଡ଼ିଆ।
जदि आपण जीवन रे व्यक्तिगत पारिवारिक समस्या कर्मक्षेत्र निजुक्ति वैवाहिक समस्या वास्तुदोष एवं माली मकदमा आदि समस्या थाए ताहेले समस्यार समाधान और परामर्श पाई आमको जोगाजोग करंतु। ज्योतिर्विद डॉक्टर भवानी शंकर महापात्र, बुधेश्वरी कॉलोनी, प्लॉट नंबर 26, भुवनेश्वर। फोन नंबर 9776833302, 9439444924। आमर वेबसाइट www.srijagannathastro.com। देखिवा पाई सब्सक्राइब करंतु एवं बेल आइकन को मध्य दबाई दियंतु।